ପରମ୍ପରାଟି ଅତି ବଳିଷ୍ଠ, ଯୋଉ ବଳିଷ୍ଠ ପରମ୍ପରାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଏ ମହାପ୍ରଭୁ, ତେରାଟି ବାନ୍ଧିକି ରହିଛ, ତେରେଇ ତେରେଇ ଚାହୁଁଛ, କାହିଁକି ଡେରି କରୁଛ? ଏଥର ଶୀଘ୍ର ଶୀଘ୍ର ହାଣ୍ଡି ଭଙ୍ଗା ନୀତି ଶବ୍ଦର ପ୍ରୟୋଗ କରାଯାଏ, ଯାହା ଭାରତ ବର୍ଷର କୌଣସି ଉପାସନାରେ ମିଳେ ନାହିଁ। ତାଙ୍କ ରୀତି ନୀତି, ସେବା, ପୂଜା ଏସବୁରେ ପ୍ରକରଣରେ ବହୁ ଆଦି ବୈଦିକ ଶବ୍ଦ ସବୁ ପ୍ରୟୋଗ କରାଯାଏ, ଯାହା କେବଳ ଉପାସନାର ନୈବେଦ୍ୟ ଉପକ୍ରମରେ, ପଞ୍ଚରାତ୍ର ପଦ୍ଧତିରେ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସମୂହ ଏସବୁ ପ୍ରସ୍ତୁତି ପରେ ଭୋଗ ଡାକିଯିବା, ଭୋଗ ଉଠିବା, ପୂଜା ବସିବା, ଠା ବସିବା, ଟେରା ବନ୍ଧା ହେବା, ଟେରା ପଡିବା, ଝାଞ୍ଜ ବାଜିବା, ଭୋଗ ବାହାରିବା, ଏମିତି ଅନେକ ବୈଷ୍ଣବୀୟ ଉପାସନା ଶବ୍ଦ ସବୁ ଦେଖିବାକୁ ମିଳେ। ବଢିଆ ଚନ୍ଦ୍ରିକାଟିଏ ଲଗେଇଛନ୍ତି। ତେବେ ସେ କଣ ଏଇଆ କୁହନ୍ତି ଯେ ମୟୂର ପୁଚ୍ଛ ଭଳି ତମ ଆଖିକୁ କର ନାହିଁ? ସେପଟେ ପଞ୍ଚ ଉପଚାର ପୂଜା ବସିଛି ବୋଧେ, ତା ଭିତରେ କଣ ମହାପ୍ରଭୁ ତ ଚାହିଁଛନ୍ତି ନା? କଥାଟି ହେଉଛି କଣ ନା ନୟନର ଦୃଷ୍ଟିଭଙ୍ଗୀକୁ ଭିନ୍ନ କ୍ରମରେ ଅନେକ ଚାକ୍ଷୁଷ ଦର୍ଶନର ଅନନ୍ୟ ଶବ୍ଦଟି ହେଉଛି ଟେରା। ପ୍ରତି କୋଣକୁ ଚକ୍ଷୁରେ ବିସ୍ତାରିତ ଭାବରେ ଚାହିଁବା ସହ ଏ ଟେରା ଶବ୍ଦର ପରିପୂର୍ଣ୍ଣତା ରହେ, ତେଣୁ ସେଠି ଟେରାଟି ବନ୍ଧା ଯାଇଛି। ଅନେକ ସମୟରେ ଆପଣ ଦେଖିବେ ମହାଲକ୍ଷ୍ମୀକୁ ଟେରି କହିବା, କାରଣ ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗଡ଼ିଲେ ଭଙ୍ଗା ହେଇନି ହେଇନି ହେଇନି, ହରିବୋଲ ପକାଅ। କାରଣ ଗୋଟେ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କ ଗଢିବା ଯେମିତି ସୁନ୍ଦର, ତାଙ୍କ ଭାଙ୍ଗିବା ମଧ୍ୟ ସେମିତି ସୁନ୍ଦର। ତାପରେ ଆପଣ ଦେଖିବେ କର୍ମକାଣ୍ଡରେ ସର୍ବପ୍ରଥମେ ଜଳରେ ହିଁ ଆଚମନ କରାଯାଏ। ତାପରେ ସୂର୍ଯ୍ୟଙ୍କୁ ଅଞ୍ଜଳି ଭରି ଜଳ ଅର୍ପଣ ବା ଜଳାଞ୍ଜଳି ଏବଂ ପିତୃଙ୍କୁ ଜଳ ତର୍ପଣ, ତୁଳସୀକୁ ଜଳଦାନ, ଯାହା ସ୍ନେହର ତୀବ୍ରତାକୁ ପ୍ରଥମ ପ୍ରତୀକ ରୂପେ ଗ୍ରହଣ କରାଯାଏ। ପୃଥିବୀ ତତ୍ତ୍ୱର ଦର୍ଶନ, ଏଇ ପୃଥିବୀଙ୍କ ଦର୍ଶନରେ ଆପଣ ଦେଖିବେ ମିଟି କହେ କୁମ୍ଭାର ସେ ତୁଣ୍ଡ ଠିଆ କରିଦେବେ, ସେଇ ପାହାଚ ଓହ୍ଲଉ ଓହ୍ଲଉ ସେଇଠି ଠିଆ ହେଇଯିବେ, ମୁହଁକୁ ପୋତିକି ପୁଣି ଠିଆ ହେବେ, ସେବକ ମାନଙ୍କୁ ଆଗରେ କରିଦେବେ। ବାହୁଡା ଯାତ୍ରାରେ ଆପଣ ଗୁଣ୍ଡିଚା ଯାତ୍ରାରେ ଦେଖି ଉପାସକ ନିଜ ନିଜର ଇଷ୍ଟଙ୍କୁ ସମ୍ମାନ ଦେଇ ପୁଷ୍ପ ଅର୍ପଣ, ପୁଷ୍ପମାଲ୍ୟ, ପୁଷ୍ପାଞ୍ଜଳି, ଏପରିକି ଯେଉଁମାନେ ପ୍ରତ୍ୟକ୍ଷ ପୂଜାରେ ଭାଗ ନେଇ ପାରନ୍ତି ନାହିଁ, ସେମାନେ ଉପାସ୍ୟ ବିଗ୍ରହଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ ଯାଇ ଅନ୍ତଃକରଣରେ ପୁଷ୍ପ, ସେଇ ହିସାବରେ ଯାହା କୁହାଯାଏ ଯେ ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରାଯାଇ ବେଶ କରାଯାଏ, ଯାହାଦ୍ୱାରା କି କାଲି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି।